ସରଳାଦେବୀ ସରଳାଦେବୀ ଜଣେ ଓଡ଼ିଆ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ, ନାରୀବାଦୀ, ସାମାଜିକ କାର୍ଯ୍ୟକର୍ତ୍ତା, ରାଜନେତ୍ରୀ ଏବଂ ଲେଖିକା। ସେ 1921 ମସିହାରେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିବା ପ୍ରଥମ ଓଡ଼ିଆ ମହିଳା ତଥା ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଓଡ଼ିଆ ମହିଳା ପ୍ରତିନିଧି ଥିଲେ। ସେ ପ୍ରଥମ ମହିଳା ଭାବରେ ଏପ୍ରିଲ 1 ତାରିଖ 1936 ମସିହାରେ ଓଡ଼ିଆ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ସରଳାଦେବୀ ଅଗଷ୍ଟ 9 ତାରିଖ 1904 ମସିହାରେ ବାଲିକୁଡ଼ା ନିକଟ ନରିଲ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସରଳାଦେବୀ 30ଟି ପୁସ୍ତକ ଏବଂ 300ଟି ପ୍ରବନ୍ଧ ଲେଖିଥିଲେ। ଧନ୍ୟବାଦ।